ଉଦ୍ଯାପିତ ହୋଇଯାଇଛି କୋରାପୁଟର ଲୋକ ମହୋତ୍ସବ ପରବ 2017 ତୃତୀୟ ତଥା ଶେଷ ସନ୍ଧ୍ୟାରେ ଆଦିବାସୀ ନାଚଗୀତରେ ଦୁଲୁକିଥିଲା ମଞ୍ଚ, ରଙ୍ଗବତୀ ଗୀତରେ ଝୁମିଥିଲେ ସମସ୍ତେ। ଏହି ଅବସରରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ସାବରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କୋରାପୁଟ ଲୋକ ମହୋତ୍ସବ ପରବର ଶେଷ ସନ୍ଧ୍ୟା ଥିଲା ବେଶ ଉପଭୋଗ୍ୟ। ଜିଲ୍ଲାର ପ୍ରସିଦ୍ଧ ଗାଦବା ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଆସାମ କଳାକାରଙ୍କ ବିହୁ ନୃତ୍ୟ ସତରେ ବେଶ ଚିତ୍ତାକର୍ଷକ ଥିଲା। ମଞ୍ଚରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ରଙ୍ଗବତୀ ଗୀତ ଗାଇ ସମସ୍ତଙ୍କୁ ଝୁମେଇଥିଲେ। ରାଜନେତାଙ୍କଠାରୁ ପ୍ରଶାସନିକ ଅଧିକାରୀ ସମସ୍ତେ ନାଚିଥିଲେ ପରବ ମଞ୍ଚରେ। ଏହି ଅବସରରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ସାବରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନେକ ଜାଗାରେ ଗାଇଲେ ସେଠି ଅନେକ ଜାଗାରେ ସ୍ନେହ ମିଳେ, କିନ୍ତୁ ଏଇ ଯୋଉ ସ୍ନେହ ଏଇଟା ଗୋଟେ ନିଆରା ସ୍ନେହ, ଏଇଟା ହୃଦୟ ସହିତ ସ୍ନେହ ପରିବେଶ ସ୍ନେହରେ ମାନେ ଭରି ଦେଉଛନ୍ତି ସବୁ। ଏଇ ଲୋକମାନଙ୍କର ଉତ୍ସାହ ଏବଂ ଲୋକମାନଙ୍କର ଏତେ ଭରପୁର ଏକଦମ ଷ୍ଟାଡିୟମ ଫୁଲ, ସେଥିପାଇଁ ବହୁତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ମତେ ଏଇଠି ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଇଏ ହମାରେ ଲୋକ ନୃତ୍ୟ ହୋତେ ହେଁ, ଜବ ଫସଲ କଟତୀ ହେ ଔର ସେଲ କରନେ କେ ଲିଏ ହସବେଣ୍ଡ ଜାତା ହେ ମାର୍କେଟ ମେ, ତୋ ୱାଇଫ ଉସେ ଡିମାଣ୍ଡ କରତୀ ହେ ମେରେ କୋ ନୟା ଘାଗରା ଲା କେ ଦୋ, କୁର୍ତ୍ତୀ ଲା କେ ଦୋ, ତୋ ଉସ ଅବସର ପେ ୟେ ଗାଏ ଜାତେ ହେ ଜବ ଫସଲ କଟତୀ ହେ। କୋରାପୁଟର ଲୋକାୟିତ ପ୍ରତିଭା ଅନ୍ୱେଷଣ ଉଦ୍ଦେଶ୍ୟରେ 1996 ମସିହାରେ ଆରମ୍ଭ କରାଯାଇଥିବା ପରବ ଏବେ 22 ବର୍ଷରେ ପହଞ୍ଚିଛି। ଏ ବର୍ଷ ପରବରେ ପ୍ରଥମ ଥର ପାଇଁ ପଥୋତ୍ସବ ଓ କାର୍ନିଭାଲକୁ ସାମିଲ କରାଯାଇଥିଲା। ଆଗକୁ ମହୋତ୍ସବକୁ ଆହୁରି ଅଧିକ ସୁନ୍ଦର ଓ ଆକର୍ଷଣ କରାଯିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ପଥ ଉତ୍ସବ ଯୋଉ ହୋଇଥିଲା ଜୟପୁରରେ, ଆପଣ ଜାଣିଥିବେ କି ଭୁବନେଶ୍ୱରରେ ଏବଂ ବ୍ରହ୍ମପୁରରେ ଆଗରୁ ହେଇଥିଲା, ସେଇ ଯୋଉ ଲାଇନରେ ତାକୁ ତିଆରି କରାହେଇଥିଲା। କାର୍ନିଭାଲ ମଧ୍ୟ ଗୋଟେ ନୂଆ ଜିନିଷ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେଇଟା ମଧ୍ୟ ଆପଣମାନଙ୍କ ସହଯୋଗରେ ସମସ୍ତଙ୍କ ସହଯୋଗରେ ଠିକ୍ ହେଇପାରିଲା। ଲୋକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ହେଉଛି ପରବର କାର୍ଯ୍ୟକ୍ରମ, ଏଣୁ ଚାଲିଛି ଜିଲ୍ଲା ପ୍ରଶାସନ ତାଙ୍କର ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜିଲ୍ଲାର ଯେଉଁ ପ୍ରତିଭାମାନଙ୍କୁ ଅଛନ୍ତି ସେମାନଙ୍କୁ ପୁରସ୍କୃତ କରୁଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣୁଛନ୍ତି। ଚିତ୍ତାକର୍ଷକ ନୃତ୍ୟ ଓ ସଙ୍ଗୀତ ପରିବେଷଣ ସହ ଶେଷ ହୋଇଛି ପରବ 2017। ଏବେ ଅପେକ୍ଷା ଆସନ୍ତା ବର୍ଷକୁ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ 7।